ଆଜି ବୋଉ ବନେଇଲେ ସ୍ୱାଦିଷ୍ଟ ସଜନା ଶାଗ ମୁଗ ଡାଲି ଭଜା। ଏହି ରେସିପି ଖାଇବାକୁ ଖୁବ୍ ଟେଷ୍ଟି ଓ ହେଲ୍ଦି। ଭିଡିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ଆଜି ଚାଲନ୍ତୁ ବୋଉକୁ ପଚାରିବା ଆଜି ବୋଉ କଣ ନୂଆ ରେସିପି କରିବ। ବୋଉ କଣ କରୁଛୁ ଏଠି ତୁ? ଲୁଗା ତୋଳୁଛୁ। ଆଜି କଣ ନୂଆ ରେସିପି ଆମେ ଜଣେଇବା ସାଙ୍ଗମାନଙ୍କୁ? ଆଜି ଶାଗ କରାହବ। ଶାଗ କି ଭେଣ୍ଡି ଶାଗ? ଆଳୁ ଭଜା। କି ଶାଗ ବୋଉ କରିବୁ ଆଜି? ସୁଜନା ଶାଗ। ସୁଜନା ଶାଗ କରିବୁ ଆଜି। ହଉ ଚାଲ ବୋଉ ଏବେ କଡ଼େଇ ବସେଇବ। ଷ୍ଟାର୍ଟ କରିବା ଏବେ ବୋଉ? ହଁ କଡ଼େଇ ମୁଁ ବସେଇ ଦଉଛି ଟିକେ ଗରମ ହେଇଯାଉ। ହଁ ଏବେ ତେଲ ପଡ଼ିଗଲା। ବୋଉ ସଜନା ଶାଗ ଖାଇବାକୁ ତୋର ଇଚ୍ଛା ହେଲା? ହଁ ଆଜି ସୁଜନା ଶାଗ ଖାଇବାକୁ ଇଚ୍ଛା ହେଲା। ତାପରେ ସୁଜନା ଶାଗ ତ ମିଳୁନି। ଲେଉଟିଆ ଶାଗ ପତ୍ର ଶାଗ ଆମ ବାଡ଼ିରେ ମାନେ ହୁଏ ସବୁ। ଯେଉଁ ଆଡ଼େ ଅଛେ ଆଉ। ହଉ ପଡ଼ିବ। ସୋରିଷ ଦିଟା ପଡ଼ିବ। ଏବେ ସୋରିଷ ପଡ଼ିବ। ଏଇଟା ହେଲେ ପିଆଜକୁ ପକେଇଦେବା। ପିଆଜ ଲଙ୍କା ପଡ଼ିଯିବ ଶୁଖିଲା ଲଙ୍କା। ବହୁତ ପଛେ ପଡ଼ିଯାଉଛି ଆଉ ତେଲ ଆଉ। ଲଙ୍କା ଫୁଟିବନି କି ବୋଉ? ତାକୁ ମୁଁ ଆଗୁଆ ଟିକେ ପକେଇ ଦିଅନ୍ତି। ତାପରେ ମୋତେ ଟିକେ ତ ଫାଷ୍ଟ ସେଥିପାଇଁ ମୁଁ ରହିପାରେନି। ଏଇଟା ଏବେ ଆମର ଶାଗ ଦେଇଦେବି। ପିଆଜ ଆମର ତେଲରେ ପଡ଼ିଗଲା। ଭଜା ଚାଲିଛି। ଏବେ ଶାଗ ଧୁଆ ହବ। ବୋଉ ଶାଗ ଧୋଇ ଦଉଛି। କହିଲୁ ଶାଗଟାକୁ ଧୋଇଦେଲେ ସୁଜନା ଶାଗଟା ପିତା ଲାଗିବ। ଆଚ୍ଛା ତାପରେ ପିଆଜଟା ନାଲିଆ ହେଇସାରିଲା ପରେ ପିଆଜଟା କଡ଼େଇରେ ପକେଇ ଦେଇକି ପିଆଜ ହାଡେ ହଉ ହଉ ଶାଗଟା ଧୋଇଦେବି। ଧୋଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ ପକେଇବି ନହେଲେ ପିତା ଲାଗିବ। ଆଚ୍ଛା ହଉ। ଧୁଆ ସରିଗଲା ଆମର। ଟିକେ ନାଲିଆ ହେଇଯାଉ। ହଁ ଟିକେ ଶାଗ ଭାଜି ହେଇଯିବ। ପକେଇଦେବା ଆଉ। ହଁ ଲୁଣ ବୋଉ ପକେଇଛୁ? ଲୁଣ ପକେଇବି ଶାଗ ପକେଇ ସାରିଲେ। ଏବେ ଶାଗ ପଡ଼ିଯିବ। ଘାଣ୍ଟି ଦେବା। ମିଠେଇ ଦେଇକିରି ସାଙ୍ଗେ ଡାଲି ମୁଗ ଡାଲି ଟିକେ ପକେଇବା। ମୁଗ ଡାଲି ପୁଣି ପକା ହବ? ମୁଗ ଡାଲି ଟିକେ ପକେଇବା। ଆଚ୍ଛା ସୁଜନା ଶାଗରେ ମୁଗ ଡାଲିଟା ପକେଇଲେ ବହୁତ ବଢ଼ିଆ ଲାଗେ। ବହୁତ ଟେଷ୍ଟ ଲାଗିବ। ବହୁତ ଟେଷ୍ଟ ଲାଗେ। ହଉ ଏଇଠି ଦେଖନ୍ତୁ ଶାଗ ବି ଭାଜି ହେଇ ଆସିଲାଣି। ଏବେ ମୁଗ ଡାଲି ପକେଇବା? ଏବେ ଆଚ୍ଛା ଏବେ ଆମର ମୁଗ ଡାଲି ପଡ଼ିବ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଅଧିକା ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆମେ ଏମିତି ସିମ୍ପଲ୍ ନୂଆ ନୂଆ ରେସିପି ଆଣିବୁ ନା ବୋଉ? ସିମ୍ପଲ୍ ନୂଆ ଯେମିତି କମ୍ ଟାଇମ୍ରେ ହେଇପାରୁଥିବ। ଖରାଦିନେ ତ ବେଶୀ ଟାଇମ୍ ରୋଷେଇ ଘରେ ରୋଷେଇ କରିବାକୁ ଇଚ୍ଛା ହୁଏନି ନା କ'ଣ ବୋଉ? ଗରମରେ ରହି ହଉନି। ଗରମରେ ରହି ହୁଏନି। ସେଥିପାଇଁ ଆମେ ପୁରା ସିମ୍ପଲ୍ କମ୍ ଟାଇମ୍ରେ ଯେମିତି ରୋଷେଇ ହେବ ସେମିତି ଆମେ ଆଣିବୁ। ଲୁଣ ପଡ଼ିଗଲା। ଏବେ ଲୁଣ ପଡ଼ିଗଲା। ସୋ ଆମ ଚ୍ୟାନେଲକୁ ପ୍ଲିଜ୍ ଅଧିକା ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ନା ବୋଉ? ଟିକେ ମୁଗ ଡାଲି ପକେଇବି, ବେଶୀ ପକେଇବିନି। ଛୁଆମାନେ ବେଶୀ ତ ଟିକେ ବୁଝନ୍ତିନି। ମୁଁ ଟିକେ ପକେଇବି ଆଉ। ମୁଗ ଡାଲି ଏବେ ଟିକେ ପଡ଼ିଯିବ। ଆପଣମାନେ ବି ଏମିତି ମୁଗ ଡାଲି ପକେଇକି ସଜନା ଶାଗ ରାନ୍ଧନ୍ତୁ, ଆପଣଙ୍କୁ ଭଲ ଲାଗିବ। ମୁଗ ଡାଲି ଧୋଇଦେଲୁ? ମୁଗ ଡାଲି ଟିକେ ଧୋଇଦେବି। ଏବେ ମୁଗ ଡାଲି ପଡ଼ିଗଲା।
ଆଉ କିଛି ପକାବନି ବୋଉ? ନା ଖାଲି ମୁଗ ଡାଲି ଟିକେ ପଡ଼ିଗଲା। ମୁଗ ଡାଲି, ଲୁଣ, ପିଆଜ, ଲଙ୍କା, ସଜନା ଶାଗ ସେତିକି। ଏବେ ପଡ଼ିଗଲା ସବୁ। ଏବେ ଟିକେ ତାକୁ ଘାଣ୍ଟି ଦେବା। ମିଶିଯିବ। କେତେ ଟାଇମ୍ ଲାଗିବ ବୋଉ ହେବା ପାଇଁ? ଆଉ ଟିକେ ଟାଇମ୍ ଲାଗିବ। କମ୍ ଟାଇମ୍ରେ ହେଇଯିବ। ମୁଗ ଡାଲିଟା ଯୋଉ ମୁଁ ଏବେ ପଛରେ ପକେଇକି ଧୋଇବି ନା। ତାକୁ ଘୋଡ଼େଇବନି, ଏମିତି କରିବା। ପୁରା ଲଙ୍କା ପଟା ରହିଗଲେ ଶାଗଟା ଖାଇଦେଲେ ଧୋଇଦେଲେ ସେଟା କ'ଣ ହୁଏ ସିଝିଯାଏ। ଆଚ୍ଛା, ଖାଇବାକୁ ଭଲ ଲାଗେ। ସିଝିଗଲେ ଶାଗଟା ଭଲ ଲାଗିବ। ରାସ୍ତା ଖାଇଲେ ହେବ ଭଲ ଲାଗେ। ଶାଗକୁ ଏମିତି ମଝିରେ ମଝିରେ ଚଲାଉଥିବେ ଯେଉଁଟାକି ଶାଗଟା ଲାଗିବନି। ତେଲରେ ମାନେ ହେବ ଶାଗଟା ଘୁରେଇ ଦେଲେ ପିତା ଲାଗିବ, କଷା ହେଇଯିବ, ସିଝିଯିବ। କିନ୍ତୁ ଶୁଖିଲା ଶାଗ ବେଶୀ ସିଝିବନି, ତାକୁ ଟିକେ ଚାଉଳିଆ ଆସର କରି ହେଇଯିବ। ହେଇ ଆସିଲାଣି କି ଆମର? ହେଇ ଆସିଲାଣି ଆମର ସଜନା ଶାଗ, ମୁଗ ଡାଲି। ହଁ, ସଜନା ଆଉ ମୁଗ ଡାଲି। ଏବେ ଦେଖନ୍ତୁ ହେଇ ଆସିଲାଣି। ଆପଣଙ୍କ ଘରେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ ମଧ୍ୟରେ କୁହନ୍ତୁ। ପଖାଳ ସହିତ ନିଶ୍ଚିନ୍ତ ଖାଇବେ। ପଖାଳ ସହିତ ଇଏ ଖରାଦିନ ପାଇଁ ବହୁତ ଭଲ, ଦିହ ପାଇଁ ବହୁତ ଭଲ। ସଜନା ଶାଗ ହେଇଗଲା ରେଡ଼ି। ଏବେ ଆମେ ତାକୁ ପ୍ଲେଟ୍ରେ କାଢ଼ିଦେବା। ଶାଗ ରେଡ଼ି ନା ବୋଉ? ଏବେ ପ୍ଲେଟ୍ରେ ବାହାର କରିଦେବା। ଏଇଠି ଆମର ସଜନା ଶାଗ ବୋଉ ରେଡ଼ି। ଆଉ କ'ଣ କହିବୁ ଟିକେ କହିଦେ ଲାଷ୍ଟରେ? ସଜନା ଶାଗ ଏମିତି ବନେଇକି ଖାଆନ୍ତୁ। ସଜନା ଶାଗ ଆମର ରେଡ଼ି। ଏମିତି ସେ ଘରେ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ହଁ, ଆଉ ଆମ ସପୋର୍ଟ କରନ୍ତୁ। ହଁ, କମେଣ୍ଟରେ କୁହନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ହଉ, ଆମେ ପୁଣି ଥରେ କାଲି ଆସିବୁ ଏବେ ନୂଆ ରେସିପି ସହିତ। ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।